ନବୀନ ପଟ୍ଟନାୟକ ଜାତକ ବହୁତ ଷ୍ଟ୍ରଙ୍ଗ। ତାଙ୍କୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ସେଇଭଳିଆ ପ୍ଲାନେଟ୍ ପୋଜିସନ୍ ଯେତେ ଷ୍ଟ୍ରଙ୍ଗ ଅଛି, ତାକୁ କଟେଇବା କାଟିବା ନୁହଁ। କିନ୍ତୁ ପଲିଟିକାଲ ପ୍ଲାନେଟ୍ସ ଗୁଡ଼ା ତାଙ୍କର ରବି, ଶନି, ଚନ୍ଦ୍ର, ବୃହସ୍ପତି, ଏଇ ଯେଉଁ ଚାରିଟା ପ୍ଲାନେଟ୍ ତାଙ୍କର ଅତି ବଢ଼ିଆ ବର୍ତ୍ତମାନ ଅଛନ୍ତି। କିନ୍ତୁ ମୁଁ ସେଇ କଥା ରିପିଟ୍ କରୁଛି, ଆଇଦର ବହୁମତ ବେଶୀ ନ ମିଳିପାରେ, ବିଜେପି ବିଜେଡି ପାଖାପାଖି ହେଇଯାଆନ୍ତି। ଯଦି ବି ଲାଗୁଛି, ଯଦି ଷ୍ଟ୍ରେଟ୍ କହିବା ଯେ ନବୀନ ପଟ୍ଟନାୟକ କରିବାର ଚାନ୍ସ ଅଛି ଅଧିକ, ଯଦି ବି କରୁଛନ୍ତି, କିନ୍ତୁ 25 ମସିହା ପରେ ବା 25 ମସିହା ଡେଇଁବ ନାହିଁ ଜିନିଷଟା, ବା 25 ମସିହା ପରେ, ଭେରି ସର୍ଟଲି, 25 ଭିତରେ ବା 25 ପରେ 6 ମାସ ଭିତରେ ଦଳ ସ୍ପ୍ଲିଟ୍ ହେଇଯାଇପାରେ, ଭାଙ୍ଗି ଯାଇପାରେ। ତେଣୁ ପୁଣି ଇଲେକ୍ସନ ହେବାର ଚାନ୍ସ ଅଛି। ଆଉ ବିଜେଡି ୱାନ୍ ସ୍ପ୍ଲିଟ୍ ହେଲା ମାନେ ଆଉ ବିଜେଡି ରହିବ ନାହିଁ, ସିଏ ଲୋପ ପାଇଯିବ। ଆଉ କଂଗ୍ରେସର କୌଣସି ସିଟ୍ ଆସିପାରିବନି। କିନ୍ତୁ ୱେଷ୍ଟବେଙ୍ଗଲରେ ବିଜେପି ଆସିଯିବ, ଆସାମରେ ଆସିଯିବ, ୟୁପିରେ ଆସିଯିବ। ୟୁପିରେ କିନ୍ତୁ ସାତ ଆଠଟା ସିଟ୍ ହରାଇବାର ଚାନ୍ସ ଅଛି। ନବୀନ ପଟ୍ଟନାୟକ ଜାତକ ବହୁତ